ସାଙ୍ଗମାନେ ନମସ୍କାର। ଆମେ ଆଜି ପୁଣି ଆସିଗଲେ ପଞ୍ଚତନ୍ତ୍ରର ପରବର୍ତ୍ତୀ କାହାଣୀ, ଯାହାର ଶୀର୍ଷକ ହେଉଛି ରାଜା ମୂର୍ଖ ମାଙ୍କଡ଼ର କଥା। କୌଣସି ଏକ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ଏକ ପୋଷା ମାଙ୍କଡ଼ ଥିଲା। ରାଜା ମାଙ୍କଡ଼କୁ ବହୁତ ଭଲ ପାଉଥିଲେ। ମାଙ୍କଡ଼ ମଧ୍ୟ ରାଜାଙ୍କର ବହୁତ ବିଶ୍ୱାସୀ ଥିଲା। ରାଜମହଲର ପ୍ରତ୍ୟେକ କୋଠରୀ ଭିତରକୁ ମାଙ୍କଡ଼ର ଅଗାଧ ପ୍ରବେଶ ଥିଲା। ଏପରିକି ରାଜା ଶିକାର କରିବାକୁ ଗଲାବେଳେ ମଧ୍ୟ ମାଙ୍କଡ଼ ତାଙ୍କ ସହ ଜଙ୍ଗଲକୁ ଯାଉଥିଲା। ଗୋଟିଏ ଦିନ ଖରାବେଳର କଥା। ରାଜା ଭୋଜନ କରି ତାଙ୍କ ଶୟନ କକ୍ଷରେ ଶୋଇଥାନ୍ତି। ମାଙ୍କଡ଼ ପଙ୍ଖାଟିଏ ଧରି ରାଜାଙ୍କୁ ବିଞ୍ଚୁଥିଲା। ଏତିକିବେଳେ ଭଣଭଣିଆ ବଡ଼ ମାଛିଟିଏ ଆସି ରାଜାଙ୍କ ଦେହ ଉପରେ ବସିଗଲା। ମାଙ୍କଡ଼ ମାଛିକୁ ଦେଖି ରାଗିଗଲା। ବିଛଣାରେ ମାଛିକୁ ଘଉଡ଼ାଇ ଦେଲା, କିନ୍ତୁ ମାଛି କି ସହଜରେ ସେଠାରୁ ଯାଏ। ବାରମ୍ବାର ଆସି ରାଜାଙ୍କ ଉପରେ ବସି ଯାଉଥାଏ। ମାଙ୍କଡ଼ ପ୍ରତିଥର ମାଛିକୁ ଉଡ଼ାଇ ଦେଉଥାଏ। ଶେଷରେ ମାଛି ଆସି ରାଜାଙ୍କ ଛାତି ଉପରେ ବସି ପଡ଼ିଲା। ସେତେବେଳକୁ ମାଙ୍କଡ଼ର ଧୈର୍ଯ୍ୟ ଶେଷ ହୋଇଗଲାଣି। ମାଛି ଉପରେ ଭୀଷଣ କ୍ରୋଧ ଆସିଗଲାଣି। ମାଙ୍କଡ଼ କ'ଣ କଲା ନା, ଏଥରକ ଆଉ ବିଛଣାରେ ନ ଉଡ଼ାଇ ପାଖ କାନ୍ଥରେ ଖୋସାଯାଇଥିବା ଖଣ୍ଡାକୁ କାଢ଼ି ଆଣିଲା। ମାଛି ରାଜାଙ୍କ ଛାତି ଉପରେ ବସିଥାଏ। ମାଙ୍କଡ଼ କ୍ରୋଧରେ ଖଣ୍ଡା ଉଠାଇ ମାଛିକୁ ଚୋଟଟିଏ ମାରିଲା। ଖଣ୍ଡା ଚୋଟ ବସିବା ପୂର୍ବରୁ ମାଛି ତ ଉଡ଼ିଗଲା, କିନ୍ତୁ ଖଣ୍ଡା ଚୋଟ ଆସି ଯାଇ ସିଧା ରାଜାଙ୍କ ଛାତିରେ ବସିଲା। ଗୋଟିଏ ଚୋଟରେ ରାଜାଙ୍କର ପ୍ରାଣବାୟୁ ଉଡ଼ିଗଲା। ରାଜା ସେଇଠାରେ ମରିଗଲେ। କାହାଣୀ ଶୁଣାଇ ସାରି ବିଲୁଆ କରଟକ କହିଲା, ବନ୍ଧୁ ଦମନକ, ମୁଁ ସେଇ ସକାଶେ କହୁଥିଲି, ମୂର୍ଖ ମିତ୍ର ଅପେକ୍ଷା ପଣ୍ଡିତ ଶତ୍ରୁ ଶତଗୁଣ ଭଲ। ଏପଟେ ଦୁଇ ବିଲୁଆ ବନ୍ଧୁ କରଟକ ଦମନକ କଥାବାର୍ତ୍ତା ହେବା ବେଳକୁ ସେପଟେ ସିଂହ ପିଙ୍ଗଳକ ଓ ବଳଦ ସଞ୍ଜୀବକ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗି ଯାଇଥାଏ। ଅଳ୍ପ କ୍ଷଣ ମଧ୍ୟରେ ସିଂହ ବଳଦକୁ ଏପରି କ୍ଷତବିକ୍ଷତ କରିଦେଲା ଯେ ବଳଦ ସଞ୍ଜୀବକ ସେଇଠାରେ ପଡ଼ି ମରିଗଲା। ମିତ୍ର ବଳଦକୁ ଜୀବନରୁ ମାରିଦେବା ପରେ ସିଂହ ପିଙ୍ଗଳକ ବହୁତ ଅନୁତାପ କଲା, କିନ୍ତୁ ବିଲୁଆ ଦମନକ ଆସି ସିଂହକୁ ପୁଣି ଥରେ ରାଜନୀତିର ଉପଦେଶ ଶୁଣାଇଲା। କହିଲା, ମହାରାଜ, ଜ୍ଞାନୀ ପଣ୍ଡିତମାନେ ମୃତକମାନଙ୍କ ପାଇଁ କେବେ ବି ଶୋକ କରନ୍ତି ନାହିଁ। ଆପଣ ଜଣେ ପଣ୍ଡିତ ହୋଇ ଏ ତୃଣଭୋଜୀ ମୃତ୍ୟୁ ପଶୁ ପାଇଁ ଶୋକ କରିବା ଶୋଭା ପାଉନାହିଁ। ଏକଥା ଶୁଣିବା ପରେ ସିଂହ ପିଙ୍ଗଳକ ପୁନର୍ବାର ବିଲୁଆ ଦମନକୁ ତାର ପ୍ରଧାନମନ୍ତ୍ରୀ ଭାବେ ନିୟୋଜିତ କରିଦେଲା। ଦୀର୍ଘ ଦିନ ମଧ୍ୟରେ ଦମନକର ମନ ଭିତରେ କୁହୁଳୁଥିବା ଅସନ୍ତୋଷ ଥଣ୍ଡା ପଡ଼ିଲା ଏବଂ ତାର ମନ୍ତ୍ରୀପଦ ଫେରି ପାଇଲା। ସେହିଦିନଠାରୁ ସିଂହ ପିଙ୍ଗଳକ ମନ୍ତ୍ରୀ ବିଲୁଆ ଦମନକ ସହାୟତାରେ ରାଜକାର୍ଯ୍ୟ ସୁରୁଖୁରୁରେ ଚଳାଇଲା। ତ ଏହି ରାଜା ଓ ମୂର୍ଖ ମାଙ୍କଡ଼ଙ୍କ ଗପ ଦ୍ୱାରା ପଞ୍ଚତନ୍ତ୍ରର ପ୍ରଥମ ତନ୍ତ୍ର, ଯାହାର ଥିଲା କି ମିତ୍ରଭେଦର ସମାପ୍ତି ଘଟିଛି। ଏଥିରେ ଆମେ କ'ଣ ଶିଖିଲେ ଯେ ବହୁତ କିଛି ଜିନିଷ ଏଥିରେ ଆମେ ଶିଖିଲେ। ମଣିଷ ଜୀବନ ଅତିବାହିତ କରିବା ପାଇଁ ବହୁତ ସାରା ଜୀବନ ଶିଖିଲେ, ଯେମିତି ବୁଦ୍ଧି ବିଚାରି କାର୍ଯ୍ୟ କରିବା ଉଚିତ, ବୁଦ୍ଧି ବଡ଼ ନା ବଳ ବଡ଼, ଦୂରଦର୍ଶୀ ହେବା ଦରକାର, ମିତ୍ର ଦୋହକରେ କ'ଣ ପରିଣାମ ହୁଅ, ମିତ୍ର ଦୋହର ଫଳ 1 × 1 = 11, ଏକାଠି ମିଶି କାମ କଲେ କେମିତି ଆମକୁ ସୁଲଭ ପରିଣତି ମିଳେ। ଯେସାକୁ ତେସା, ଯାହାର ଯେଉଁପରି ବ୍ୟବହାର ତାକୁ ସେହିପରି ବ୍ୟବହାର କରିବା ଦରକାର। ତ ଏହିସବୁ ଶିକ୍ଷା ଆମେ ପଞ୍ଚତନ୍ତ୍ରର ପ୍ରଥମ ତନ୍ତ୍ର, ଯାହା ଥିଲା ମିତ୍ରଭେଦରୁ ଶିକ୍ଷା ପାଇଲା। ଆଗକୁ ଆମେ ପଢ଼ିବା ଦ୍ୱିତୀୟ ତନ୍ତ୍ର, ଯାହା ହେଉଛି ମିତ୍ର ପ୍ରାପ୍ତି। ତ ସାଙ୍ଗମାନେ ଆମେ ପୁଣି ଭେଟ ହେବା ମିତ୍ର ପ୍ରାପ୍ତି ତନ୍ତ୍ରରେ। ଧନ୍ୟବାଦ।